ଆସୁଛନ୍ତି ମା, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସିଲଭର ସିଟି। ଟାଇଟ୍ ହୋଇଛି ସୁରକ୍ଷା ବ୍ୟବସ୍ଥା, କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ପ୍ରସ୍ତୁତି, ଫୋକସ୍ରେ ମଦମୁକ୍ତ ଭସାଣି। କଟକରେ ଦଶହରା ପାଳନର ସ୍ୱତନ୍ତ୍ରତା ରହିଥିବାରୁ ଏବେଠୁ ହିଁ ସହରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି କମିଶନରେଟ୍ ପୁଲିସ। ପୂଜାଠୁ ବିସର୍ଜନ ପର୍ଯ୍ୟନ୍ତ କିଭଳି ସବୁ କାମ ସୁରୁଖୁରୁରେ ହୋଇପାରିବ ସେ ନେଇ ପ୍ରଚେଷ୍ଟା ଆରମ୍ଭ ହୋଇଛି। କଟକ ସାରଳା ଭବନରେ ବିଭିନ୍ନ ପୂଜା କମିଟି ସହ କଟକ କମିଶନରେଟ୍ର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଡିସିପି ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଚଳିତ ଥର ମଦମୁକ୍ତ ହେବ ବିସର୍ଜନ, ଶୋଭାଯାତ୍ରା ସାଙ୍ଗକୁ ମେଢ଼ର ସର୍ବାଧିକ ଉଚ୍ଚତାକୁ ନେଇ ମଧ୍ୟ ଜାରି ହୋଇଛି କଟକଣା। ମୂର୍ତ୍ତିର ଉଚ୍ଚତା 18 ଫୁଟ ଓ 10 ଫୁଟ ଚଉଡ଼ା ରଖିବାକୁ ନିଷ୍ପତ୍ତି ହୋଇଛି। ଏଥିସହ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ରାତି 12 ପର୍ଯ୍ୟନ୍ତ ହିଁ ହୋଇପାରିବ ମେଲୋଡ଼ି କାର୍ଯ୍ୟକ୍ରମ। ଭସାଣରେ ବ୍ୟାଣ୍ଡ ପାର୍ଟି ଓ ମାଇକ୍ର ବ୍ୟବହାର ନେଇ ସମୟ ଧାର୍ଯ୍ୟ ହୋଇଛି, ରାତି 12 ଡେଡ୍ ଲାଇନ୍ ରହିଛି। ଭସାଣିରେ ସର୍ବାଧିକ 5ଟି ଗାଡ଼ି ରହିବ, ପାଣ ଓ ଡିଜେ ସମ୍ପୂର୍ଣ୍ଣ ରୂପେ ନିଷେଧ। ପୂଜା ମଣ୍ଡପ, ତୋରଣ, ମେଲୋଡ଼ି ଷ୍ଟେଜ୍ ପାଇଁ ଫିଟନେସ୍ ସାର୍ଟିଫିକେଟ୍ ଦେବ R&P। ଅଷ୍ଟମୀ ଦିନ ପ୍ରତି ମଣ୍ଡପରେ ରହିବେ 2 ଜଣ ମହିଳା ପୋଲିସ, ଏମାନେ ବୃଦ୍ଧ ଏବଂ ଅସହାୟଙ୍କୁ ମଣ୍ଡପ ବୁଲାଇବେ। ଏହି ସବୁ ପଦକ୍ଷେପକୁ ଜୋରଦାର କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଯେ ଏଥର ମଦମୁକ୍ତ ଭସାଣି କରିବା ପାଇଁ ବହୁତ ପୂଜା କମିଟି ଆଗଭର ହୋଇଛନ୍ତି, ଏମିତି ଅନେକ ଭଲ ପ୍ରପୋଜାଲ ରହିଛି, ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ, କେମିତି ରାତି 10ରୁ 12 ପର୍ଯ୍ୟନ୍ତ ଯେଉଁ ମାଇକ୍ ବା କଲଚରାଲ ପ୍ରୋଗ୍ରାମ କରିବା ପାଇଁ ପରମିସନ ସେଇଟା କେମିତି ହୋଇପାରିବ, ଆମର ଗଛ କେମିତି କଟାଯାଇପାରିବ, ଏସବୁ ବିଭିନ୍ନ ବିଷୟରେ ବିସ୍ତୃତ ଆଲୋଚନା ହୋଇଛି। ବିଶେଷ କରି ଅଷ୍ଟମୀ ଦିନ ଯେମିତି ପୂଜା ମଣ୍ଡପ ପାଖରେ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଆବଶ୍ୟକତା ଥାଏ, ମହିଳା ପୋଲିସର ଆବଶ୍ୟକତା ଥାଏ, ସେ ବିଷୟରେ ବି ଆଲୋକପାତ କରାଯାଇଛି। ସେପଟେ ଚଳିତ ଥର 170 ମେଢ଼ ହେବ, ଯେଉଁଥିରେ 32 ଚାନ୍ଦି ମେଢ଼ ଓ ଗୋଟିଏ କାଚ ମେଢ଼ ରହିବ। ପ୍ରଥମ ଥର ପାଇଁ ମହମ୍ମଦିଆ ବଜାର, କାଫିଲା ବଜାର ଏବଂ ନିମଚୌଡ଼ି ଆଦି ମେଢ଼ କରିଥିବା ବେଳେ ରାଉସପାଟଣା କାଚ ମେଢ଼ କରୁଛି। ଚଳିତ ଥର ଅକ୍ଟୋବର 20ରେ ଆରମ୍ଭ ହେଉଛି ଦୁର୍ଗାପୂଜା। ସେପଟେ ସହରର ଖାଲଖମା ରାସ୍ତା ମଧ୍ୟରେ ଛନ୍ଦି ହୋଇଥିବା ବିଦ୍ୟୁତ ଓ କେବୁଲ ତାରର ସମସ୍ୟା ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଏହାସହ ଫିଟନେସ୍ ଓ ଅନ୍ୟ ଲାଇସେନ୍ସ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିବା ପାଇଁ ପୂଜା କମିଟି ଓ ଶାନ୍ତି କମିଟି ଦାବି କରିଛନ୍ତି। ତେବେ ପୋଲିସ ଓ ପ୍ରଶାସନଙ୍କ ସମସ୍ତ ନିର୍ଦ୍ଦେଶ ମାନି ଚଳିତ ବର୍ଷ ଦୁର୍ଗାପୂଜା ପାଳନ କରାଯିବ ବୋଲି କହିଛନ୍ତି ପୂଜା କମିଟି ଓ ଶାନ୍ତି କମିଟି। ପୂଜା ମଣ୍ଡପର ସଭାପତି ସମ୍ପାଦକମାନେ ସେମାନେ ଚାହିଁଲେ ମଧ୍ୟ ପ୍ରବଳ ଭିଡ଼ ଭିତରେ ଅନେକ କ୍ଷେତ୍ରରେ ମୁଁ ଜମା କହିବିନି ଯେ ପୁରା ମଦମୁକ୍ତ ହୋଇଯିବ, କିନ୍ତୁ ନିୟନ୍ତ୍ରିତ ହେଲେ ବି ଅନେକ ଅଘଟଣରୁ ଆମେ ରକ୍ଷା ପାଇଯିବା। ତେଣୁ ଆଜି ଗୋଟେ ୟୁନିଫାଏଡ୍ ରିଜୋଲ୍ୟୁସନ୍ ଆମେ କରିବାକୁ ଚାହୁଁଛୁ କମିଶନରେଟ୍ ପୁଲିସ ଏବଂ ପୂଜା ମଣ୍ଡପର ଯେଉଁ କଟକର କର୍ମକର୍ତ୍ତା ଏବଂ ଉଭୟ ଶାନ୍ତି କମିଟି, ଯେ ଆମେ ସର୍ବାଧିକ ଉଦ୍ୟମ ଚଳିତ ବର୍ଷ କରିବା ନିଶାମୁକ୍ତ ଦଶହରା ଭସାଣି ଏବଂ ଦଶହରା ପାଳନ କରିବା ପାଇଁ। ଏଇ ବିଭିନ୍ନ ଥାନାସ୍ତରୀୟ ବୈଠକ ଆଉ ଡିସିପିଙ୍କ ବୈଠକରେ ଯେଉଁ ଆଲୋଚନା ହେଲା ନିଶାମୁକ୍ତ ଆଉ ଡିଜେ ମୁକ୍ତ, ସେଟା ଦେଖିଲା ବେଳକୁ କିଛି ଡିଜେ କମିଛି, କିଛି ସିଜିବି ହେଇଛି, କିଛି କମିଛି, ନିଶା ମଧ୍ୟ ବହୁତ କମିଛି। ଆମେ ଚୌଧୁରୀ ବଜାରରେ ବସିଥିଲୁ, ମେୟର ଆମେ ବିକେର ଭାଇ, ଆମେ ଯେଉଁ ଶାନ୍ତି କମିଟିର ସେଠି ଡିସି ମଧ୍ୟ ପାସ୍ କରୁଥିଲେ, କିନ୍ତୁ ଯେତେ ମେଢ଼ ସବୁ ଯାଇଛି ଗଣେଶଜୀଙ୍କର, ବହୁତ ଯୁବମାନେ ଯାଇଛନ୍ତି, ଖୁସି ବାସିରେ ନଚାନଚି କରିଛନ୍ତି, କିନ୍ତୁ ସବୁ ଶାନ୍ତି ଶୃଙ୍ଖଳା ସହିତ ହେଇକରି ମେଢ଼ ଗୁଡ଼ା ଗତିଶୀଳ ଥାଏ। ଓଡ଼ିଶା ପ୍ରସିଦ୍ଧ କଟକ ଦଶହରା ଚଳିତ ବର୍ଷ ନିଆରା ଢଙ୍ଗରେ ପାଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି ବିଭିନ୍ନ ପୂଜା କମିଟି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।